ଚାଷୀଙ୍କର ଆଇ ଦ୍ୱିଗୃହୀତ୍ୱ କେବେ ସୁଦ୍ଧା କରିବେ ବୋଲି କହିଥିଲେ 2022 ସୁଦ୍ଧା ମନରେ ଅଛି ଆଜ୍ଞା ଚାଷୀଙ୍କ ଆୟ ଆମେ ଦ୍ୱିଗୁଣିତ କରିବା କରିବେ କରିବେ ନାହିଁ ତାଙ୍କ ମନରେ ଅଛି ଆରେ ଏମିତି କହିଚାଲ ଭୂଆଁ ବୁଲେଇ ଚାଲ ଯେତେ ବୁଲେଇବାର ଅଛି ବୁଲା ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବେ ନାହିଁ ଏମଏସପିକୁ ଦେଢ଼ ଗୁଣ ବୃଦ୍ଧି କରାଯିବ କହିଥିଲେ ନା ନାହିଁ କହିଥିଲେ ଅବି କ'ଣ କହୁଛନ୍ତି ଚାଷୀଙ୍କର ଆୟକୁ ଆମେ ଆହୁରି ବଢ଼େଇବୁ ଏମଏସପିକୁ ବଢ଼େଇବୁ କେତେ କହିଲେ 3100 କରିବୁ ଆଜ୍ଞା କହିବୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ରାଜ୍ୟରେ 3100 କରିଛନ୍ତି କିଏ ମୋତେ କହିଲେ 2930 ସର୍ବନିମ୍ନ ମୂଲ୍ୟ ସହାୟକ ଓଡ଼ିଶା ବିଧାନସଭା କରିବା କହିଥିଲେ ମୁହଁ ଲୁଚେଇଲେ ତାଙ୍କର ମିଛଟା ମନରେ ଅଛି ଯୋଉଟା ପାଇଁକି ଏ ମିଛ ମ୍ୟାନିଫେଷ୍ଟୋ ମକ୍ ମ୍ୟାନିଫେଷ୍ଟୋର ଆବଶ୍ୟକତା ପଡ଼ିଛି ଦେଢ଼ ଗୁଣ ବୃଦ୍ଧି କରିବେ ନାହିଁ କିନ୍ତୁ କ'ଣ କହିବେ ଉପରେ ଆମେ ଦେବୁ ଚାକିରି ଦେବୁ କହିନାହାନ୍ତି ଅବି ଚାକିରି ଦେବୁ ବୋଲି ମନେ ପଡ଼ୁଛି 2014 ଗୋଟେ କ'ଣ କହିଥିଲେ 2 କୋଟି ଚାକିରି ପ୍ରତି ବର୍ଷ ଦେବୁ 10 ବର୍ଷରେ ତାହେଲେ କେତେ ଦେଲେ 20 କୋଟି ଠିକ ତାହେଲେ କେତେ ମିଳିବା କଥା 80 ଲକ୍ଷ 80 ହଜାର ଏମିତି ଭୂଆଁ ବୁଲାଉଥିଲୁ ଯୁବବର୍ଗକୁ ଆଗକୁ ମଧ୍ୟ ବୁଲେଇବୁ ଏହି ଚିନ୍ତାଧାରା ରହୁଛି ଗରିବଙ୍କ ଆବାସକୁ ଘରକୁ ଦେବୁ କହୁଛନ୍ତି ନା ଏଇ ମିଛ ମ୍ୟାନିଫେଷ୍ଟୋରେ ତାଙ୍କର ମିଛଟାକୁ ଆମେ ପଦାରେ ପକାଉଛୁ ଆଜ୍ଞା ଗରିବମାନଙ୍କୁ ଆପଣ ଘର କ'ଣ ଦେବେ 14 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର ପୁରା ଆପଣ ବନ୍ଦ କରିଦେଲେ ଦିଲ୍ଲୀରେ ଆପଣଙ୍କ ସାଂସଦମାନେ ଗଲେ କେନ୍ଦ୍ରମନ୍ତ୍ରୀ ଗଲେ ଏ ଘର ଦିଅନି ଓଡ଼ିଶାକୁ ଘର ଦିଅନି ରେ ଦେଲେ ବହୁତ ଭଲ ହେଇଯିବ ଓଡ଼ିଶାର ମନର ମିଛ କ'ଣ ଆମେ ପୁଣି ବନ୍ଦ କରିବା ଉପରୁ କ'ଣ କହୁଛନ୍ତି 14 ଲକ୍ଷ ଦେବୁ ଏ ଯେଉଁ ମିଛଟା ଅଛି ଏ ମିଛଟା ଏ ଡକ୍ୟୁମେଣ୍ଟ ପର୍ଦ୍ଦାଫାସ କରୁଛି ଏନ୍ଏଚ୍ର କାମ କରିବୁ ହାସ୍ୟାସ୍ପଦ ବିଷୟ ଭାଇ ହସ ଲାଗେ ନ୍ୟାସନାଲ ହାଇୱେ 55 ସମ୍ବଲପୁରରୁ କଟକ ମରଣ ଜନ୍ତା ହେଇଗଲା ଭାଇ ଶହ ଶହ ମୂଲ୍ୟବାନ ଜୀବନ ଚାଲିଗଲେ ଘରଦ୍ୱାର ବିଧ୍ୱସ୍ତ ହେଇଗଲା କ'ଣ କହୁଛନ୍ତି ମ୍ୟାନିଫେଷ୍ଟୋରେ ତାଙ୍କ ମନର କଥା ହେଉଛି ଆରେ ଚାଲମ 10 ବର୍ଷ ଏମିତି ଗଡ଼େଇ ଦେଇଛୁ ଏନ୍ଏଚ୍ କାମ ଆହୁରି ଗଡ଼େଇବା କ'ଣ କରିଦେବେ ଉପରେ କ'ଣ କହୁଛନ୍ତି ମ୍ୟାନିଫେଷ୍ଟୋରେ ଆମେ କରିବୁ ମନର ମିଛଟା ଆମର ଏ ମିଛ ମ୍ୟାନିଫେଷ୍ଟୋ ବାହାରକୁ ଆଣୁଛି ରେଳବାଇ ସଂଯୋଗୀକରଣ କ'ଣ ତାଙ୍କର ଚିନ୍ତାଧାରା ଥିଲା ଓଡ଼ିଶାର ସବୁ ଜିଲ୍ଲାକୁ ଆମ ରେଳବାଇ ପହଞ୍ଚିଯିବ କହିଥିଲେ ନା ନାହିଁ 10 ବର୍ଷ ହେଲା କହୁଥିଲେ ତାଙ୍କ ମିଛଟା ମନରେ କ'ଣ ଅଛି ଆରେ ଛାଡ଼ମ ହରିଦାସପୁର ପାରାଦ୍ୱୀପରେ ଆମେ ରେଳବାଇ ଚଲେଇକି ଆମେ ଖଣି ନେଲେ ଗଲା ସେଠି ଲୋକଙ୍କ ପାଇଁ ପାସେଞ୍ଜର ଟ୍ରେନ୍ କାହିଁକି ଚଲେଇବା ଷ୍ଟୋରେ ଆମେ ଦେବୁ ସତଟା ତାଙ୍କ ମନରେ କ'ଣ ଅଛି ଯେଉଁ ମିଛଟା ପର୍ଦ୍ଦାଫାସ କରୁଛି ଏଇଟା କି ଆମେ ଏମିତି ବୁଲେଇବା ଲୋକଙ୍କୁ ଏମିତି ଭୂଆଁ ବୁଲେଇବା 7ଟା ଜିଲ୍ଲାରେ ସଂଯୋଗୀକରଣ ନ ହଉ କ'ଣ ଯାଉଛି ବାରମ୍ବାର ଆସିବା 14ରେ ଆସିବା 19ରେ ଆସିବା 24ରେ ଆସିବା ଭୂଆଁ ବୁଲେଇବା ଏଇ ମିଛଟା ତାଙ୍କ ମନର ବାହାରୁଛି